ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଆଜିର ପୂଜା ଶିବ ଶଙ୍କରଙ୍କର ପୂଜା, ତେଣୁ ପୂଜାର ପ୍ରସ୍ତୁତି ସକାଳୁ ଉଠି ଗାଧୋଇ ସାରିବା ପରେ ଆରମ୍ଭ କରିଦେଇଥିଲି। ଆଜିଠାରୁ କାଉଡ଼ିଆମାନଙ୍କର ଯାତ୍ରା ମଧ୍ୟ ଆରମ୍ଭ ହେଉଛି। ମହାଦେବଙ୍କର ପ୍ରିୟ ଫୁଲ ବେଲପତ୍ର ସବୁ ତୋଳିକି ମୁଁ ରଖିନେଇଥିଲି। ଠାକୁରଙ୍କ ବାସନକୁ ସଫା କରି ପୂଜା ଘର ମୁଁ ରଖିଦେଇଥିଲି। ଠାକୁର ଘରକୁ ଗୋମଳରେ ଭଲ ଭାବରେ ପୋଛି ନେଇଛି। ଠାକୁରଙ୍କ ଘରକୁ ଭଲ ଭାବରେ ପୋଛି ସାରିବା ପରେ ମୁଁ ଠାକୁରଙ୍କ ପାଇଁ ଫୁଲ ହାର ପ୍ରସ୍ତୁତ କରିବା ପାଇଁ ଫୁଲ ସବୁକୁ ମୁଁ ଥାଳିରେ ନେଇଯାଇଛି। ତେଣୁ ମୁଁ କଦଳୀପତ୍ରଟିଏ ପକାଇ ମୁଁ ଫୁଲ ହାରର ପ୍ରସ୍ତୁତି ଆରମ୍ଭ କରିଥିଲି। କଳସ ସ୍ଥାପନା ପାଇଁ ପ୍ରଥମ ଫୁଲ ହାରଟିଏ ମୁଁ ପ୍ରସ୍ତୁତ କରିଥିଲି। ଯେହେତୁ କଳସ ହେଉଛନ୍ତି ଅଗ୍ରପୂଜ୍ୟ, ତାଙ୍କର ପୂଜା ପ୍ରଥମେ ହେବ, ସେଥିଲାଗି ମୁଁ ତାଙ୍କ ପାଇଁ ଫୁଲ ହାରଟିଏ ପ୍ରସ୍ତୁତ କରିଥିଲି। ଦ୍ୱିତୀୟ ହାରଟି ମହାଦେବଙ୍କ ପାଇଁ ପ୍ରସ୍ତୁତ କରିଥିଲି। ଦ୍ୱିତୀୟ ଫୁଲ ହାରଟି ମଝିରେ ମୁଁ ଦୁର୍ଦୁରା ଗଛର ଯେଉଁ ଫଳ ସେଇଟାକୁ ଦେଇଥିଲି। ମହାଦେବଙ୍କର ଅତି ପ୍ରିୟ ସେଇଟା। ତ ସେଇଟାକୁ ଦେଇସାରିବା ପରେ ମୁଁ ଅପରାଜିତା ଫୁଲର ମାଳଟିଏ କରିଥିଲି। ତାକୁ ନୀଳକଣ୍ଠ ଫୁଲ ମଧ୍ୟ କୁହାଯାଏ। ମହାଦେବଙ୍କ ନିକଟରେ ଧଳା ମନ୍ଦାରର ଫୁଲ ଅର୍ପଣ କଲେ ନକାରାତ୍ମକ ଶକ୍ତିର କ୍ଷୟ ହୁଏ। ଠାକୁରଙ୍କର ପ୍ରକୃତ ଅଳଙ୍କାର ହେଉଛି ଫୁଲ, ସେଥିଲାଗି ଯେକୌଣସି ବିଶେଷ ପୂଜା ସମୟରେ ଫୁଲ ହାରଟିଏ ମୁଁ କରିଥାଏ। ଧଳା ମନ୍ଦାରର ଫୁଲ ପ୍ରଭୁ ଶ୍ରୀ ଶଙ୍କରଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏହି ଫୁଲଟି ପ୍ରତ୍ୟେକ ସୋମବାର ଦିନ ଗୋଟାଏ ଲେଖାଏଁ ପ୍ରଭୁଙ୍କ ଉପରେ ସମର୍ପଣ କଲେ ବହୁତ ଭଲ। ହାର ପ୍ରସ୍ତୁତ କରିସାରିବା ପରେ ଚନ୍ଦନ ଘୋରିଥାଏ। ଚନ୍ଦନରେ କର୍ପୂର ମିଶାଇ ସେଥିରେ ଅଷ୍ଟଗନ୍ଧାକୁ ପକାଇକି ଆଜିର ଶ୍ରାବଣ ମାସର ସୋମବାରରେ ଏକ ସୁବାସିତ ଚନ୍ଦନ ପ୍ରସ୍ତୁତ କରିନେଇଥିଲି ମହାଦେବଙ୍କ ପାଇଁ। ମହାଦେବଙ୍କୁ ଅଷ୍ଟଗନ୍ଧା ମିଶ୍ରିତ ଚନ୍ଦନ ଅତ୍ୟନ୍ତ ପସନ୍ଦ ଆସିଥାଏ। ସେଥିଲାଗି ମହାଦେବଙ୍କୁ ଖୁସି କରିବା ନିମନ୍ତେ ମୁଁ ଚନ୍ଦନ ଘୋରି ନେଇ ଗୋଟେ ଜାଗାକୁ ବାହାର କରି ନେଇଥିଲି। ଚନ୍ଦନ ଘୋରି ସାରି ମହାଦେବଙ୍କର ଅଭିଷେକ ନିମନ୍ତେ କ୍ଷୀରରେ ମହୁ, ଶୁଦ୍ଧ ଗୁଆ ଘିଅ ଏହିସବୁ ମିଶାଇକି ମୁଁ ମହାଦେବଙ୍କ ନିମନ୍ତେ କ୍ଷୀର ପ୍ରସ୍ତୁତ କରିଥିଲି। ଏହି ଜିନିଷଟି ମହାଦେବଙ୍କର ଅତ୍ୟନ୍ତ ପସନ୍ଦ, ସେଥିଲାଗି ଏହି ଜିନିଷଟିକୁ ନିଶ୍ଚିତ ଭାବରେ କ୍ଷୀରରେ ପକାଇ ମହାଦେବଙ୍କର ଅଭିଷେକ କରାଇଥିଲି। କ୍ଷୀରର ଅଭିଷେକ କରିସାରିବା ପରେ ଜଳ ମଧ୍ୟ ଆବଶ୍ୟକ ହୋଇଥାଏ। ସେଥିଲାଗି ଜଳରେ ସେଥିପାଇଁ ଶୁଦ୍ଧ ଜଳରେ ଗଙ୍ଗା ଜଳ ସହ ଘୋରି ରଖିଥିବା ଚନ୍ଦନକୁ ମିଶାଇ ଜଳ ପ୍ରସ୍ତୁତ କରିଥିଲି। ମହାଦେବଙ୍କର ଅଭିଷେକ ମଧ୍ୟ କରିନେଇଥିଲି। ଏହି ମୂର୍ତ୍ତିଟି ମାର୍ବଲରେ। ଅଭିଷେକ ପରେ ପ୍ରଭୁଙ୍କୁ ମୁଁ ଭଲ ଭାବରେ ପୋଛି ନେଇଥିଲି। ଅନ୍ୟ ଏକ ପଥୁରୀରେ ଶୁଦ୍ଧ ଜଳ ନେଇ ସେଥିରେ ମୁଁ ଗଙ୍ଗା ଜଳ ଆଉ ଚନ୍ଦନକୁ ମିଶାଇ ଗୋଟେ କପଡ଼ାରେ ଭଲ ଭାବରେ, ଯେହେତୁ ପ୍ରଭୁଙ୍କର ଗୋଟେ ଫଟୋ ଅଛି, ତାକୁ ଭଲ ଭାବରେ ପୋଛି ନେଇଥିଲି। ଠାକୁରଙ୍କର ସ୍ଥାପନା କରିବା ପୂର୍ବରୁ ପ୍ରଥମେ କଳସ ସ୍ଥାପନା କରିଥିଲି। କଦଳୀପତ୍ର ଉପରେ କିଛି ଅକ୍ଷତକୁ ନେଇ ସେଥିରେ ହଳଦୀରେ ମୁରୁଜ ପକାଇ କଳସରେ ଚନ୍ଦନ ସିନ୍ଦୁର ଲଗେଇକି ପାଣି ଦେଇ ଦେଇଥିଲି। ପାଣି ଦେଇ କଳସକୁ ସେଇ ମୁରୁଜ ପକାଇଥିଲି ଯେଉଁଠି, ସେଇ ଜାଗାରେ କଳସଟିକୁ ରଖିଦେଇଥିଲି। କଳସ ଉପରେ ଆମ୍ବ ଡାଳଟିକୁ ମୁଁ ରଖିଥାଏ। ଆମ୍ବ ଡାଳରେ ଚନ୍ଦନ ସିନ୍ଦୁର ଲଗେଇକି ବସେଇ ଦେଇଥାଏ। ବରକୋଳି ପତ୍ର ଦୁବ ଦେଇ ଫୁଲ ହାରଟିଏ ଦିଏ। ଏକ ହଳଦୀ ରଙ୍ଗର ଫୁଲ ମଧ୍ୟ ମୁଁ କଳସରେ ଅର୍ପଣ କରିଥାଏ। ଦୁର୍ଦୁରା ଫଳଟିଏ ଆଉ ଏକ ବସ୍ତ୍ର ଦେଇ ମୁଁ କଳସ ସ୍ଥାପନା ଆମର ସମ୍ପୂର୍ଣ୍ଣ ହୋଇଥାଏ। ଏଇଟା ହେଉଛି ଗଇସ ଗଛର ଫୁଲ। ଲଗାତାର ବର୍ଷାରେ ଫୁଲ ସବୁ ନଷ୍ଟ ହୋଇଯାଇଛି, ଫୁଲ ମୋତେ ମିଳିଲାନି। ସେଥିଲାଗି ଏଇ ଗଛ ମୁଁ ଅର୍ପଣ କରିଥିଲି। ମହାଦେବଙ୍କର ପ୍ରିୟ ଫୁଲ ଗଇସ ଫୁଲ, ଏହା ରୁଦ୍ରାଭିଷେକରେ 108 ଗୋଟି ମଧ୍ୟ ଲାଗିଥାଏ। ତାପରେ କଳସ ନିକଟରେ ଅଖଣ୍ଡଟିଏ ଲଗେଇ ପୂଜା ଆରମ୍ଭ କରେ। ଦୀପଟିଏ ମୁଁ ପ୍ରଜ୍ୱଳିତ କରିସାରିବା ପରେ ଆଚମନ ପାଣି ନିମନ୍ତେ ପଞ୍ଚୁପାତ୍ରୀରେ ଚନ୍ଦନ ସିନ୍ଦୁର ଲଗେଇ ପାଣିରେ କୋଶିପାତ୍ରୀ ପକେଇ ରଖିଥାଏ। ପିଢ଼ାଟିଏ ପକେଇ ତାପରେ କିଛି ଗଙ୍ଗା ପାଣି ପକେଇକି ପବିତ୍ର କରିସାରିବା ପରେ ମହାଦେବଙ୍କୁ ସେଠି ସ୍ଥାପନା କରିକି ମୁଁ ଚନ୍ଦନ ଅର୍ପଣ କରିଥାଏ। ତାପରେ ଫୁଲହାରରେ ସୁସଜ୍ଜିତ କରିନେଇଥାଏ। ଧଳା ମନ୍ଦାରର ଫୁଲହାର ଦେଇସାରି ମୁଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରେ। ଏଇଟା ହେଉଛି ନୀଳକଣ୍ଠ ଫୁଲ, ଯେଉଁଟାକି ମଧ୍ୟ ମହାଦେବଙ୍କର ଅତି ପ୍ରିୟ। ଏହି ଧଳା ମନ୍ଦାର ଫୁଲହାରଟି ପ୍ରଭୁଙ୍କ ନିକଟରେ ଦେଇସାରିବା ପରେ 7 ଗୋଟି ମୁଁ ତ୍ରିଶାଖା ବେଲପତ୍ରରେ ଚନ୍ଦନ ଲଗେଇ ମସ୍ତକରେ ଦେଇଥାଏ। କେହି କେହି 108 ଗୋଟି ମଧ୍ୟ ଦେଇପାରିବେ। ଏକ ବେଲପତ୍ର କଳସ ଉପରେ ଦେଇଥାଏ। ମହାଦେବଙ୍କ ନିକଟରେ ଏକ ଦୁର୍ଦୁରା ଫଳ ସମର୍ପିତ କରିଥାଏ। ମହାଦେବଙ୍କୁ ଭଲ ଭାବରେ ମୁଁ ଫୁଲରେ ସୁସଜ୍ଜିତ କରିନେଇଥାଏ। ଏଇଟା ହେଉଛି ଗଇସ ଫୁଲ, ଯେଉଁଟାକି ମୁଁ ଦେଖେଇଥିଲି ଗଇସର ଗଛ। ଏଇଟା ଫୁଲ ତ ମୋତେ ମିଳିଲାନି, ବର୍ଷା ଯୋଗୁଁ ଫୁଲ ଖରାପ ହେଇଯାଇଛି। ସେଥିଲାଗି ଏଇ ଯେଉଁ ଗଇସ ଗଛ ସେଇଟା ମୁଁ ମହାଦେବଙ୍କୁ ସମର୍ପିତ କରିଥିଲି। ଏକ ସୁବାସିତ ଫୁଲ ମଧ୍ୟ ମୁଁ ଦେଇଥିଲି, ଯେଉଁଟାକି ହେଉଛି ସୁଗନ୍ଧରାଜ ଫୁଲ। ଫୁଲ ଅର୍ପଣ କରିସାରିବା ପରେ ମୁଁ ଭୋଗ ଲଗେଇଥିଲି। ଭୋଗ ପ୍ରଥମେ ଅଗ୍ରପୂଜ୍ୟଙ୍କ ନିକଟରେ ଲାଗି କରି ପ୍ରଭୁଙ୍କ ନିକଟରେ ଲାଗି କରେ। 3 ଥର ପାଣି ବୁଲେଇ ଭୋଗ ଦିଆ ମନ୍ତ୍ର ଉଚ୍ଚାରଣ କରି ମୁଁ ଭୋଗ ଦେଇଥାଏ। ଭୋଗ ଲଗେଇ ସାରିବା ପରେ ଶେଷରେ ଶିବ ସ୍ତୁତି ମୁଁ ପାଠ କରିଥାଏ। ରୁଦ୍ରାକ୍ଷରେ ମହାଦେବଙ୍କର 108 ଗୋଟି ନାମ କହି ପୂଜା ସମ୍ପୂର୍ଣ୍ଣ କରିଥିଲି। ଏହି ମାଳଟିରେ 108 ଗୋଟି ରୁଦ୍ରାକ୍ଷ ଅଛି, ତେଣୁ ମହାଦେବଙ୍କର ନାମ ଉଚ୍ଚାରଣରେ କୌଣସି ତ୍ରୁଟି ହୁଏ ନାହିଁ। ପୂଜା ସରିବା କ୍ଷଣି ସ୍ୱୟଂ ବୃଷଭ ଘର ବାହାରେ ଥିଲେ। ତେଣୁ ବୃଷଭଙ୍କୁ ଖାଇବା ଆମେ ଦେଇ ଦେଇଥିଲୁ। ବୃଷଭର ଶିଙ୍ଗ ପାଖରେ କ୍ଷତ ଥିଲା, ତ ହଳଦୀ ପକେଇ ଦେଇଥିଲି ସେଠି ମୁଁ। ଶେଷରେ ମୋର ଏଇ ଘରର କୁକୁରଟିକୁ ଖାଇବା ଦେଇଥିଲି। ମହାଦେବଙ୍କୁ ସ୍ୱୟଂ ପଶୁପତିନାଥ ବୋଲି କୁହାଯାଏ, ପଶୁଙ୍କର ନାଥ ସିଏ। ଏମିତି ଥିଲା ମୋର ଶ୍ରାବଣ ସୋମବାର ପୂଜା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।